नमस्कार, प्रथम खबर सहित मु स्मृतिरग्ना। प्रथमे देखिबा हेडलाइन्स। एपटे कोलाकोली सेपटे पिठीपटु छुरी। नवीन जगनमोहन आलोचना बेले आंध्रर दादागिरी। कोरापुट पटांगी ब्लक धूलीपदरें ग्रामसभा कराइला आंध्र। सीमा बिवादर समाधान ने आलोचना केते सफल ता उपरे नजर। एबे पड़िया रे चालिबो रोहित राज न्यूजीलैंड टी ट्वेंटी सीरीज रे। रोहित शर्मा अधिनायक, केएल राहुल उप अधिनायक, विराट कोहली पद छाड़ीबा परे रोहित को मिलिला अधिनायक भार। राज्य में खसुची पारद, बढ़ुची शीत। ठंडा और शुष्क वायु प्रवाहित होउथुबारु सारा राज्य में शीतर आरंभ। 24 घंटा भितर 8 जिले में पारद 10 डिग्री तले। सेपटे बंगोपसगर में लघुचाप प्रभाव में तापमात्रा सामान्य बढ़ी पारे। मनरेगा ना महास्काम काम करुछि जणे हेले पैसा नौछि आउ जणे। राति अधिया मशीन लगाई चालुछि काम। श्रमिकंकर टंका लुटी बालेमाल दलाल व सरकारी अफिसर। लंडन में चतुर्धा मूर्ति प्राण प्रतिष्ठा। पुरी श्री जगन्नाथ मंडल विशिष्ट पुरोहित मानक मार्गदर्शन रे हेला विग्रह स्थापन। ग्रेटर लंडन अंचल में स्वतंत्र जगन्नाथ मंदिर निर्माण पर योजना। मिला मुख्यमंत्री और ब्रिटेन शिल्पपति सहयोग। गिनीज बुक रे रेकर्ड कले जटिया नना। जटर टाणुंट ट्राक्टर एवं कार। वृत्ति में जलखिया दोकानी होता बेले निशा जटर भारी जान टाणी। संपूर्ण खबर को आसीबा। एपटे कोलाकोले सेपटे पिठीपटु छुरी। मंगलवार नवीन निवास मुख्यमंत्री को भेटी सीमा बिवाद सह पोलाफरम नेरेडी ब्यारेज भली विभिन्न प्रसंगे आलोचना कले आंध्र मुख्यमंत्री जगनमोहन रेड्डी। संघीय व्यवस्था हिसाब से दुई मुख्यमंत्री भितर आलोचना है। तेबे एपटे आलोचना चलता बेले सेपटे पुणि थे सीमार अनुप्रवेश कर आंध्र। कोरापुट पटांगी ब्लक धूलीपदरें ग्रामसभा कराइला आंध्रप्रदेश। ग्रामसभा स्वास्थ्य शिक्षा पानी जल उपर आलोचना होता जमापड़। एपटे दुई मुख्यमंत्री भितर सीमा बिवादर समाधान पर आलोचना चली। सेपटे आंध्रर दादागिरी अनेक प्रश्न सृष्टि कर दुई मुख्यमंत्री भितर बैठक पर आगक आंध्रर आभिमुख्य कौन रोचे समस्त नजर रही। ए बाबद अधिक आलोचना करबा जयपुर प्रतिनिधि मनोज दास फोन लाइन में जोड़ी होती। मनोज, गोटे पक्ष आंध्रप्रदेश मुख्यमंत्री ओडिशा आसीबा एवं आलोचना जारी रहा बेले अपर पक्ष आंध्रर अनुप्रवेश कौटिना कौटि आंध्रर दोमुहा नीति को पदारे पकाई ना नहीं। देखु लगातार केवल काली धूलीपदर अंचल जो रही पटांगी धूलीपदर अंचल आंध्र अनुप्रवेश करनी। लगातार जो सीमा अंचल रही कोटिहार 26 खंड गाँ समस्त अंचल आंध्र अनुप्रवेश लगातार जारी रही। केत आधार कार्ड बांटुची तो केत होर्डिंग लगे तो आउ केत धूलीपदर भाई सब जगार पुलिस सभा कर दृश्य देखा मिली। गोटे पटे राज्य सरकार कहते आम आलोचना करूचु आम कि ना कि पंथा बाहर करूँ सुविधा और आम कि समाधान करूँ कितु एपटे आंध्र तार लगातार अनुप्रवेश जारी रखी। देखु दुई दिन पूर्व आम भी खबर प्रसारण करोभली आंध्र दादागिरी जारी रही जोर जबरदस्ती दिन दीपर से आसर पुलिस सभा आयोजन करुं लोक स्वास्थ्य कार्ड बंटन कर लोक आधार कार्ड बंटन कर बारंबार दृश्य देखा मिली। तो ये सब दृश्य देखला सीधा सड़क आम कहीपर कि राज्य सरकार सीमावर्ती अंचल उपर जमारू गुरुत्व ना। जदि गुरुत्व था जिला प्रशासन ये सब घटना उपर नजर नद खामखियाल भाव रही नाते स्मृति लगने। बहुत बहुत धन्यवाद जयपुर प्रतिनिधि मनोज दास। अधिक आलोचना करुले खबर बाबद्रे जे राज्य सरकार का आंतरिकता ना आज से आंध्र तार फायदा उठेबारे सक्षम होइछि। अपरपक्षे आंध्रर दोमुहा नीति पदारे पड़ी। गोटे पक्षे मुख्यमंत्री जगनमोहन रेड्डी नवीन पटनायक सहित आलोचना करुवा बेले अपरपक्षे देखा मिली से सामान ढंग से अनुप्रवेश कर आंध्र एवं ग्रामसभा जारी रखि देखा मिली। अनुगुल छेंडीपदा 63 नंबर जातीय राज्य राजपथ जिंदल निकट में दुर्घटना घटी। ट्रक को पछपटु धक्का देला बस जो 5 जन यात्री गुरुतर। ए दुर्घटना रे 30 यात्री अल्पके बर्ती
शिवशंकर नामक घरोई बस टी देवगढ़ भुवनेश्वर फेरुवा बेले विलंबित राति में घटी दुर्घटना। फर्स्ट विजुअल अर्गस न्यूज रे आपण देखि पारुछंती किभली भावरे बस टी दुर्घटनाग्रस्त होईछि, केते भयंकर स्थिति रहीछि। अल्पके दुर्घटनारु बर्ती जाइछंती 30 जन यात्री। शिवशंकर नामक ये घरोई बस टी देवगढ़ भुवनेश्वर फेरुवा बेले विलंबित राति में दुर्घटना घटीथिबा सूचना रहीछि। बाबद अधिक सूचना पाई भाग्यरथी साहू फोन लाइन रे जोड़ी होइछन्ते हमर रिपोर्टर। भाग्यरथी, किभले घटला दुर्घटना? देखंतु स्मृति लगना कहि रखे को चाहे, एक बस टी प्रत्येक दिन जो शिवशंकर बस रहिछि प्रत्येक दिन देवगढ़ रु भुवनेश्वर अभिमुखे रात्रि समय रे यात्रा करथाय, किंतु गतकाली जो दुर्घटना टी घटीछि पाखापाखि ए गोटे 20 मिनिट रे दुर्घटना टी घटीछि। जे निसा थाना ठारु अल्प दूर रहिछि जो जिंदल प्लांट रहिछि, से प्लांट सम्मुख रे एक कोईला बुझे ट्रक को दुर्घटना करिछि एवं ता पछरे धोका देछि, जा फळरे कि जो यात्री रहिथिले सेतरे पाखापाखि 5 जण यात्री गुरुतर होइछंती एवं 5 जण मध्ये जणे हेल्पर रहिछंती। तांकर किछि समय मध्ये रे फसी रहिथिले गाडी रे, कारण तांको गोडो मध्ये रहि जाइथिला, फळरे तांकर गोडो रे संपूर्ण भाबरे आघात लागिछि। अन्य पक्षरे जो 5 जण गुरुतर यात्री थिले तांकु अनुगुल मेडिकल को स्थानांतर कराइछि एवं जो 30 जण यात्री बर्ती आइथिले सेति मध्ये किछि मध्ये आहत होइछंती, तांकु मध्ये जो प्राथमिक चिकित्सा कराइछि। एबे सबु यात्री माने निज निज किछि यात्री निज गंतव्य स्थल को जाइथे बले क्षेत्र 2-3 जण यात्री को कटक स्थानांतर कराइछि। अन्य पक्ष जो पुलिस स्थानीय पुलिस एवं आंबुलांस रात्रि समय रे तांकु स्थानांतर करथिबा सूचना रहिछि। बहुत बहुत धन्यवाद भाग्यरथी साहू। छेंडीपदा प्रतिनिधि अधिक सूचना दउथिले किभलि भाबरे ट्रक पछपटु धक्का देछि बस एवं केते गुरुतर भाबरे दुर्घटना घटी ताहा चित्ररु स्पष्ट भाबरे जणा पडुछि। अपरपक्षे आहत होइनांती यात्री माने बत्ती जाइछंती अल्पके मृत्यु मुखरु ताहा निश्चित भाबरे एक आश्वस्तिकर कथा। एबे पड़िया रे चलिबो रोहित राज। रोहित शर्मा एबे भारतीय टी20 दलर नुआ अधिनायक। विराट कोहली अधिनायक पद छाडीबा पर एबे रोहित शर्मा को मिलिछि भारतीय टी20 दलर भार। आगामी न्यूजीलैंड विपक्ष टी20 सीरीज रे रोहित धरिबे भारतर मंग। न्यूजीलैंड विपक्ष सीरीज पई भारतीय टीम घोषणा करिछि बीसीसीआई। टी20 सीरीज पई 16 जणिया टीम घोषणा सरि जाइछि। टीम रे रोहित शर्मा को अधिनायक करा जायतिबा बेले केएल राहुल को टीम रो उपअधिनायक नियुक्त करा जायछि। विराट कोहली, मोहम्मद सामी, जसप्रीत बुमराह, हार्दिक पांड्या, रविंद्र जाडेजा भाई खिलाड़ी को विश्राम दिया दिजाई। नवंबर 17 तारीख रु भारत न्यूजीलैंड विपक्ष में 3 मैच विशिष्ट टी20 सीरीज और 2 मैच रो टेस्ट सीरीज खेल। टेस्ट श्रृंखला पर टीम घोषणा हो ना बेले टी20 दल घोषणा कर सारी बीसीसीआई। राज्य में खसुची पारद बढ़ुची शीत। गत 24 घंटे 8 जिले में तापमात्रा 15 डिग्री तले थिबा बेले दारिंगबाड़ी में तापमात्रा सर्वनिम्न रही। सका कुहुड़ी और काकर टोपारे मोतीर भ्रम सृष्टि करुछि फुलपत्र। पहले शीतर बेस मजा ने अंचलवासी। शीतुआ सका निजक फिट रखा योग व्यायाम प्रातः भ्रमण करुंट सब वर्गर लोक। खेला निजक फिट रखापी व्यायाम करुंट खेलकूद कर। दक्षिण पूर्व बंगोपसगर में पुणि एक लघुचाप सृष्टि जहां 11 तारीख सुधा तामिलनाडु छुईवा संभावना। ओडिशा यार प्रभाव एतटा न पड़े भी किसी स्थान में सामान्य बर्षार संभावना अच्छी, जहाँफल रातिर तापमात्रा सामान्य वृद्धि हो। ए बाबद अधिक सूचना पाई दारिंगबाड़ी सीधासलख राकेश साहू आम प्रतिनिधि जोड़ी होती आम सहित। राकेश, आप जानते दारिंगबाड़ी में शीत दिन में केते मजा नहीं था पर्यटक। आम जी कह शीत स्पर्श कर सारी राज्य को किभली देखते पूरा पाग को आम जब कह समग्र कंधमाल जिला शीत छुई दारिंगबाड़ सहित बालीगुड़ा रायकिया बेलघर फुलवाणी उदयगिरी समस्त जगह बर्तमान शीत दिन जारी रही। तेज गत काल जो सृष्टि दक्षिण पश्चिम जो लघुचाप सृष्टि फल बर्तमान तापमात्रा रातर तापमात्रा 2-3 डिग्री वृद्धि पाई, जहाँफल आज सकाल सकाल भोड़ी देखा न मिलता बेले कि शीतर प्रकोप जारी रही। आम बर्तमान गोटे चा कटे अच्छा आम सहित किसी स्थानीय अंचलवास अच्छा से शीत कि उपभोग कर विषय पचार हो जाए मणिकुआर कर शीत
ଶୀତର ଗୋଟେ ମଜା ନେଉଛି। ଆମର ଦାରିଙ୍ଗବାଡ଼ି ସୁମନବାଡ଼ି ଏଆର ଶୀତ ବହୁତ ହୁଏ, ବାହାରେ ଲୋକ ଅନୁଭବ ହୁଏ, ଶୀତକୁ ଉପଭୋଗ କରିବାକୁ ଆସନ୍ତି, ଆଉ ଶୀତର ବର୍ଷକୁ ଥରେ ଶୀତ ମଜା ନେଉ। ନିଶ୍ଚିତ ଭାବରେ ସେ ବାହାର ଲୋକ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଖୁସି ହେଇକି ଯାଉଛନ୍ତି ଦାରିବେଳ ଅଞ୍ଚଳରେ, ଶୀତକୁ ଯୋଉ ମୁକ୍ତ ଜଳବାୟୁ ପାଉଛନ୍ତି ସେଇଠୁ, ସେ ବିଷୟରେ କହୁଥିଲେ ଭାଇ। ଆମ ସହିତ ଆଉ ଜଣେ ଅଛନ୍ତି, ସେ କଣ କହିବେ, କଣ କହିବେ ଶୀତକୁ ଆପଣ କିପରି ଦେଖୁଛନ୍ତି, କଣ କହିବେ? ଏ ବର୍ଷ ଶୀତ ଜଲ୍ଦି ଆସିଲାଣି, ଆହୁରି ଆଗକୁ ଆଗକୁ ବଢି ବଢି ଯାଉଛି, କିନ୍ତୁ ଏତେ ଲଘୁଚାପ ପାଇଁ କିଛିଟା କମି ଯାଇଛି ଶୀତ। ପର୍ଯ୍ୟଟକ ମାନେ ବହୁତ ପରିମାଣ ଆସୁଛନ୍ତି, କିନ୍ତୁ ଆମର ପର୍ଯ୍ୟଟନ ଅଞ୍ଚଳଯାକ ବହୁତ ମାନେ ସୁବିଧା ସୁଯୋଗ ଭଲ ଭାବେ ହେଇନାହିଁ ବୋଲି ସେମାନଙ୍କର ଦାବି ରହୁଛି। ଆମେ ଶୀତକୁ ଭଲ ଭାବେ ଉପଭୋଗ କରିବେ, ଆଉ ଶୀତ ଆସିଲେ ସରକାରଙ୍କ ପାଖରେ ରାକେଶ, ଲୋକମାନେ ଯାହା କହୁଥିଲେ ଶୀତ ସକାଳର ମଜା ନେଉଛନ୍ତି ସମସ୍ତେ, ଏବଂ ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି, ଯାହା ସ୍ୱାଭାବିକ। ଶୀତ ଦିନେ ସମସ୍ତେ ଟିକେ ଉଷ୍ଣତା ଚାହିଁଥାନ୍ତି, ଏବଂ ସେଇଥିପାଇଁ ଚା ଦୋକାନରେ ସକାଳୁ ଜମେ ଖଟିବା ଭିଡ଼, ସେ ଦୃଶ୍ୟ ଦାରିଙ୍ଗବାଡ଼ିରୁ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ ରାକେଶ। ଶିକ୍ଷୟତ୍ରୀ ମମିତା ମେହେର ହତ୍ୟା ମାମଲା, ନ୍ୟାୟ ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମକୁ ବର୍ଜନ କରିବାକୁ ବିଜେପିର ନିଷ୍ପତ୍ତି। ଆଜି ମୁଖ୍ୟମନ୍ତ୍ରୀ କଟକ ନରାଜ ବିଦ୍ୟାଧରପୁର ଅରିଲୋ ଗାଁର ଓମ୍ଫେଡ୍ କାର୍ଯ୍ୟକ୍ରମକୁ ଆସିବାକୁ ଥିବାବେଳେ ଏହାକୁ ବିରୋଧ କରିବାକୁ ପ୍ରସ୍ତୁତ ହୋଇଛି କଟକ ନଗର ବିଜେପି। ଏ ସମୟରେ ଚକ ଅଖ ସବୁ ବନ୍ଦ କରିବାକୁ ବିଜେପି ପକ୍ଷରୁ ଆହ୍ୱାନ। ମମିତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ଦିଅ, ତା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛି ବିଜେପି। ଭିଜିଲାନ୍ସ ଜାଲରେ କେନ୍ଦୁଝର ସଦର ତହସିଲର ରେଭିନ୍ୟୁ ସୁପରଭାଇଜର 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କେନ୍ଦୁଝର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ହୃଦାନନ୍ଦ ସାହୁ। ମ୍ୟୁଟେସନ୍ କେସ୍ର ଫିଲ୍ଡ ଭେରିଫିକେସନ୍ କରି ତହସିଲଦାରଙ୍କୁ ରିପୋର୍ଟ ଦେବା ପାଇଁ ଲାଞ୍ଚ ନେବାବେଳେ ହୃଦାନନ୍ଦଙ୍କୁ ଗିରଫ କରିଛି ଭିଜିଲାନ୍ସ। ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ନାହିଁ ତାର ତଦନ୍ତ ଚାଲିଛି। ଭିଜିଲାନ୍ସ ଏସ୍ପି ବାଲେଶ୍ୱରଙ୍କୁ ଆମ ମାଧ୍ୟମରେ ରିପୋର୍ଟ କଲେ। ଅଫିସରେ ହୃଦାନନ୍ଦ ସାହୁ ସୁପରଭାଇଜର ହରି ସାହୁଙ୍କ ଠାରୁ ଦାବି କରିଥିବା 20,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିଲା ବେଳେ ରେଡ଼୍ ହ୍ୟାଣ୍ଡରେ ଧରାହେଲେ, ତାଙ୍କର ହାତ ଧୁଆ ହେଲା, ସେ ବି ପଜିଟିଭ ରିଆକ୍ସନ୍ ଆସିଲା, ସେ ଟଙ୍କା ବି ତାଙ୍କ ପାଖରୁ ତାଙ୍କ ପଜିସନ୍ ରିକଭରି ହେଲା। ପୁରୀ ଜିଲ୍ଲା ଜିମ୍ନାଷ୍ଟିକ୍ ଖେଳରେ ଅନିୟମିତତାର ଅଭିଯୋଗ, ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି କ୍ରୀଡ଼ାବିତ୍। ଜାତୀୟ ଜୁନିୟର ଜିମ୍ନାଷ୍ଟିକ୍ ଚାମ୍ପିୟନସିପ୍ ପାଇଁ ନଭେମ୍ବର 7 ତାରିଖରେ ଚୟନ କରାଯାଇଥିଲା। ଏନେଇ ଖେଳାଳିମାନେ 8 ତାରିଖରେ ସୋସିଆଲ ମିଡିଆ ମାଧ୍ୟମରେ ଜାଣିବାକୁ ପାଇଲେ। ପୁରୀ ଜିଲ୍ଲାରେ ବହୁ ସଂଖ୍ୟାରେ ଜିମ୍ନାଷ୍ଟିକ୍ କ୍ରୀଡ଼ାବିତ୍ ଥିଲେ ମଧ୍ୟ କାହାରିକୁ ଅବଗତ କରାନଯାଇ ସମ୍ପାଦକ 2 ଜଣ ବାଳକ ଓ ଜଣେ ବାଳିକାଙ୍କୁ ପଠାଇଦେଲେ। ଚୟନ ପ୍ରକ୍ରିୟାରେ ଜାଲିଆତି କରି କୃତି କ୍ରୀଡ଼ାବିତ୍କୁ ବାଦ୍ ଦେଇଥିବାରୁ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। 7 ବର୍ଷ ଜାଣି ଜିମ୍ନାଷ୍ଟିକ୍ ଖେଳିଲିଣି, ଲଗାତାର 2015 ରୁ 2020 ଯାଏଁକେ ମୋର ନ୍ୟାସନାଲ୍ ମୁଁ ଯାଇଛି। ତାର ଏଇ ବର୍ଷ ଯେଉଁ ଷ୍ଟେଟ୍ ମିଟ୍ଟା ହେଇଥିଲା, ଆମ ପିଲାମାନଙ୍କୁ କାହାକୁ ଇନଫର୍ମ କରିନଥିଲେ, କି ପ୍ୟାରେଣ୍ଟସ୍ମାନେ ବି ଜାଣିନାହାନ୍ତି, କି ଆମ କୋଚ୍ମାନେ ବି ଜାଣିନାହାନ୍ତି। ତାପରେ ଭୁବନେଶ୍ୱରରେ ଗୋଟେ ଘରୋଇ ଇଣ୍ଡୋର ଷ୍ଟାଡିୟମ୍ରେ ମାନେ କରେଇଛନ୍ତି, କମ୍ପିଟିସନ୍ କରେଇଛନ୍ତି, ଆମର କେଉଁ ପିଲା ବି ଜାଣିନାହାନ୍ତି। ତାପରେ ଯେଉଁ 7 ତାରିଖରେ ହେଇଥିଲା, ଆମେ ଯେଉଁ ଅନଲାଇନ୍ରେ ଜାଣିଲୁ, ତାପରେ ଏବେ କାମର ସମସ୍ତଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ମୁଁ 2019 ନ୍ୟାସନାଲ୍ ଖେଳିଥିଲି, ଯେତେବେଳେ ଆମର ଏତେ ଜିଲ୍ଲା ସ୍କୁଲରେ ଆମର ପ୍ରାକ୍ଟିସ୍ କରାହେଉଛି, ଆଉ ଝାଡ଼ୁସାହି ପିଲା ବି ପ୍ରାକ୍ଟିସ୍ କରୁଛନ୍ତି। କାଲି ରବିବାର ଥିଲା, କାଲି ରବିବାରରେ ଓପନ୍ ଷ୍ଟେଟ୍ ମିଟ୍ ଥିଲା। ଓପନ୍ ଷ୍ଟେଟ୍ ମିଟ୍ ଥିବାରୁ କାଲି ଆମକୁ ଆମର ଯେଉଁ କୋଚ୍ ଥିଲେ ପ୍ରଦୀପ ସାର୍, ସେ ଆମକୁ ଡାକିନାହାନ୍ତି ଜମା। ସେ ଆମକୁ ଜମା ଷ୍ଟେଟ୍ ମିଟ୍, ଓପନ୍ ଷ୍ଟେଟ୍ ମିଟ୍ ଯେଉଁ ହେଇଥିଲା, ସେ ଆମକୁ ଡାକିନାହାନ୍ତି। ଆମ ପ୍ୟାରେଣ୍ଟସ୍କୁ ମିସ୍ବିହେଭ୍ କରିଛନ୍ତି, ସାର୍ ଆମ କାହାକୁ ଇନଫର୍ମେସନ୍ ଦେଇନାହାନ୍ତି। ଜିଲ୍ଲା ସ୍କୁଲର ସାର୍ ଆଉ ଝାଡ଼ୁସାହି କ୍ଲବ୍ର ଯେଉଁ ସାର୍ ଥିଲେ। ପୁଣି ଥରେ ଦେଖିବାକୁ ମିଳିଛି ଅନିୟନ୍ତ୍ରିତ ଗାଡ଼ିର ଆତଙ୍କ। ଏଥର ଘଟଣା ଘଟିଛି ରାଜସ୍ଥାନର ଯୋଧପୁରରେ। ସିସିଟିଭିରେ କଏଦେ ଛାତିଥରା ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ପୂର୍ବରୁ ଛତିଶଗଡ଼ର ଯଶପୁର, ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ କୌଣସି ହଲିଉଡ୍ ଥ୍ରୀଲର ଫିଲ୍ମର ସିନ୍ ଠାରୁ କମ୍ ଭୟଙ୍କର ନୁହେଁ। ଇଏ ରାଜସ୍ଥାନ ଯୋଧପୁର ଏମ୍ସ ରୋଡ୍ର ଦୃଶ୍ୟ। ସମୟ ଦିନ 11:00। ହଠାତ୍ ଏକ ଧଳା ରଙ୍ଗର ଅଡି କାର୍ ରାସ୍ତାର ଭିଡ଼ ଭିତରୁ ଦ୍ରୁତ ଗତିରେ ଆସି ଜଣେ ସ୍କୁଟି ଚାଳକଙ୍କୁ ପଛରୁ ଧକ୍କା ମାରୁଛି। ଧକ୍କା ଏତେ ଜୋରଦାର ଯେ ସ୍କୁଟି ସହ ସେ ପ୍ରାୟ 6 ଫୁଟ ଉପରକୁ ଉଠି ତଳେ କଚାଡ଼ି ହୋଇ ପଡ଼ୁଛନ୍ତି। ଯେ କିଛି ବୁଝିବା ଆଗରୁ କାର୍ଟି ଆଉ 2 ଜଣ ବାଇକ୍ ଆରୋହୀଙ୍କୁ ପଛରୁ ଟକ୍କର ମାରି ରାସ୍ତା କଡ଼ରେ ଥିବା ଝୁମ୍ପୁଡ଼ି ଆଡ଼କୁ ମାଡ଼ି ଯାଉଛି।
ଝୁମ୍ପୁଡ଼ିକୁ ଭାଙ୍ଗିବା ପୂର୍ବରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କିଛି ଲୋକଙ୍କୁ ଧକ୍କା ଦେଉଛି କାର୍। ସେମାନେ ବି ଉପରକୁ ଉଠି ଦୂରକୁ ଛିଟିକି ପଡ଼ୁଛନ୍ତି। ଝୁମ୍ପୁଡ଼ିକୁ ମାଟିରେ ମିଶାଇବା ପରେ କାର୍ଟି ଅଟକି ଯାଉଛି। ଏହି ଛାତି ଥରା ଘଟଣା ଜଣଙ୍କର ଜୀବନ ନେଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଚାଳକଙ୍କୁ ଗିରଫ କରିଛି। ଗତ ମାସରେ ସମାନ ଧରଣର ଛାତିଥରା ଘଟଣା ଦେଖିବାକୁ ମିଳିଥିଲା ଛତିଶଗଡ଼ର ଯଶପୁରରେ। ଲୋକମାନେ ଦୁର୍ଗାମେଢ ଭସାଣ ଶୋଭାଯାତ୍ରାରେ ନାଚଗୀତ କରି ଯାଉଥିବା ବେଳେ ପଛରୁ ଦ୍ରୁତଗତିରେ ଆସୁଥିବା ଏକ ଏସ୍ୟୁଭି ଶୋଭାଯାତ୍ରାକାରୀଙ୍କୁ ଦଳି ଦେଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଗୁରୁତର ହୋଇଥିଲେ। ସେହିପରି ଗତ ମାସରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ କୃଷକମାନେ ଶୋଭାଯାତ୍ରାରେ ଯାଉଥିବା ବେଳେ ପଛରୁ ଏକ ମହିନ୍ଦ୍ରା ଜିପ୍ ଦ୍ରୁତଗତିରେ ଆସି ସେମାନଙ୍କୁ ଧକ୍କା ଦେଇଥିଲା। ଏ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଲଣ୍ଡନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା, ପୁରୀ ଶ୍ରୀ ଜଗନ୍ନାଥ ମଣ୍ଡଳର ବିଶିଷ୍ଟ ପୁରୋହିତମାନଙ୍କ ମାର୍ଗଦର୍ଶନରେ ବିଗ୍ରହ ସ୍ଥାପନ ହେଲା। ସେପଟେ ଗ୍ରେଟର ଲଣ୍ଡନ ଅଞ୍ଚଳରେ ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଯୋଜନା ଚାଲିଛି, ଆଉ ଏଥିପାଇଁ ମିଳିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବ୍ରିଟେନର ଶିଳ୍ପପତିମାନଙ୍କ ସହଯୋଗ। ଲଣ୍ଡନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରାଣ ପ୍ରତିଷ୍ଠା, ପୁରୀ ଶ୍ରୀଜଗନ୍ନାଥ ମଣ୍ଡଳର ବିଶିଷ୍ଟ ପୁରୋହିତମାନଙ୍କ ମାର୍ଗଦର୍ଶନରେ ହେଲା ବିଗ୍ରହ ସ୍ଥାପନ। ଶ୍ରୀମନ୍ଦିର ଦୈତାପତିଙ୍କ ପରାମର୍ଶକ୍ରମେ ରୀତିନୀତି ଅନୁଯାୟୀ ଗଢ଼ା ହୋଇଥିଲା ଠାକୁରଙ୍କ ମୂର୍ତ୍ତି। ପରେ ଏହି ମୂର୍ତ୍ତିକୁ ବ୍ରିଟେନର ମନ୍ଦିରକୁ ନିଆଯାଇଥିଲା। ଏକ ସପ୍ତାହ ଉତ୍ସବ ପାଳନ ପରେ ମଙ୍ଗଳବାର ବିଗ୍ରହଙ୍କୁ ମନ୍ଦିରରେ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରିଟେନର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସହ ଧାର୍ମିକ ସଂଗଠନର ପ୍ରମୁଖ, ମନ୍ଦିର ଏବଂ ଗୁରୁଦ୍ୱାରର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଗ୍ରହ ସ୍ଥାପନ ନେଇ ଉତ୍ସାହିତ ଅଛନ୍ତି ବ୍ରିଟେନର ଜଗନ୍ନାଥ ପ୍ରେମୀ। ସେପଟେ ଗ୍ରେଟର ଲଣ୍ଡନ ଅଞ୍ଚଳରେ ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଚାଲିଛି ଯୋଜନା। ପୁରୀ ଶ୍ରୀମନ୍ଦିର ପ୍ରଥାରେ ଏହି ମନ୍ଦିର ନିର୍ମାଣ କରାଯିବ, ଯାହା ବ୍ରିଟେନ ତଥା ୟୁରୋପରେ ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ଦ୍ୱାର ହେବ। ଏଥିପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଆଶୀର୍ବାଦ ଗ୍ରହଣ କରାଯାଇଛି। ଏହା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବ୍ରିଟେନର ଶିଳ୍ପପତିମାନଙ୍କର ସହଯୋଗ ପ୍ରାପ୍ତ ହୋଇଛି। ଅଭିନନ୍ଦନ ଭିଡିଓ ବାର୍ତ୍ତାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ସୋସାଇଟି ବ୍ରିଟେନକୁ ଧନ୍ୟବାଦ ଜଣାଇଛନ୍ତି। While interacting with the vibrant Odia diaspora in the United Kingdom during my visit to the UK in 2012, a proposal was cropped up for establishment of a temple dedicated to Lord Jagannath in London. I am glad that you've established a charitable organization, Sri Jagannath Society, in the UK and entrusted with the responsibility to construct the temple and to spread Jagannath culture. ଅନ୍ୟପଟେ ବାହାରିନ୍ରୁ ଡକ୍ଟର ଅରୁଣ କୁମାର ପ୍ରରାଜ, ଯିଏକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜଣେ ଭକ୍ତ, ଏହି ମନ୍ଦିର ନିର୍ମାଣକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଶ୍ରୀଜଗନ୍ନାଥ ସୋସାଇଟି ବ୍ରିଟେନର ସମସ୍ତ ସଦସ୍ୟ ତଥା କାର୍ଯ୍ୟକାରୀ କମିଟିକୁ ସେ ଅଭିନନ୍ଦନ ଜଣାଇବା ସହ ମନ୍ଦିର ନିର୍ମାଣ ନେଇ ଯୋଗଦାନ କରିବାକୁ ବିଶ୍ୱର ସମସ୍ତ ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ଲଣ୍ଡନ ସ୍ଥିତ ଶ୍ରୀରାମ ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ସମ୍ପନ୍ନ ହେଲା। ଏହା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ, ଆଉ ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେର ସମସ୍ତ ସଦସ୍ୟଗଣକୁ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିରର ଶୀଘ୍ର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଉ, ଆଉ ସମସ୍ତ ବିଶ୍ୱର କୋଣ ଅଣୁକୋଣରେ ରହୁଥିବା ଜଗନ୍ନାଥ ଭକ୍ତଙ୍କୁ ଅନୁରୋଧ ଜଣାଉଛି ଯେ ସେମାନେ ଯଥାଶକ୍ତି ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ। ଜୟ ଜଗନ୍ନାଥ। ଏହି ମନ୍ଦିର ପ୍ରତିଷ୍ଠା ହେଲେ ଲଣ୍ଡନରେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ସହ ବହୁ ଜଗନ୍ନାଥ ପ୍ରେମୀ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସୁନାଗହଣା ଗଢ଼ି ପରିବାର ପୋଷୁଥିଲେ ପ୍ରତାପ,
ହେଲେ ଧୋକା ଦେଲା ଆଖି, ଭଲରେ ଆଖିକୁ ଦେଖା ନଯିବା ସାଙ୍ଗକୁ ସୁନା ଦର ବି ଆକାଶ ଛୁଆଁ। ବେପାର କମି ଆସୁଥିବା ବେଳେ କରୋନା ମହାମାରୀ ଛଡ଼ାଇ ନେଲା ଜୀବିକା। ଘର ବାଡ଼ିରେ ଜାଗା ଥିବାରୁ ପତ୍ନୀ ଓ ପୁଅକୁ ନେଇ ଆରମ୍ଭ କଲେ କଦଳୀ ଚାଷ। ଶହେ ଗଛ ଲଗାଇ ଏବେ ମାସକୁ ହଜାରେ ଟଙ୍କାରୁ ଅଧିକ ଆୟ କରୁଛନ୍ତି ଏବଂ କଦଳୀ ଗଛର ଛାଇରେ ପାଳୁଅ ଚାଷ କରି ଜୀବିକାକୁ ନିର୍ବାହ କରୁଛନ୍ତି। କଦଳୀ ଗଛର ସବୁଜିମାରେ ଲେସି ହୋଇଯାଇଛି ପ୍ରତାପ ମହାପାତ୍ରଙ୍କ ଘର ବାଡ଼ି। କମ୍ ଜାଗା ସତ୍ତ୍ୱେ ବି ବାଡ଼ିରେ କଦଳୀ ଚାଷ ତାଙ୍କୁ ପରିବାର ପ୍ରତିପୋଷଣରେ ସହାୟତା କରୁଛି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ରଗଡ଼ି ଗାଁର ପ୍ରତାପ ଦିନେ ସୁନା ଅଳଙ୍କାର ଗଢ଼ୁଥିଲେ, କିନ୍ତୁ ଆଖିର ଜ୍ୟୋତି କମିଯିବା ପରେ ସୁନା କାରିଗରୀ ଛାଡ଼ି ପାଲଟିଛନ୍ତି ଚାଷୀ। ଧାଡ଼ି ଧାଡ଼ି କରି ବାଡ଼ିରେ ଶହେ କଦଳୀ ଗଛ ଲଗାଇଛନ୍ତି ପ୍ରତାପ। ଗଛଗୁଡ଼ିକୁ ସୁରକ୍ଷା ଦେବା ପାଇଁ କେବେ ଔଷଧ ଛିଞ୍ଚନ କରୁଛନ୍ତି ତ କେବେ କାଟି ବାହାର କରିଦେଉଛନ୍ତି ଶୁଖିଲା ପତ୍ର। କଦଳୀ କାନ୍ଧିଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବାନ୍ଧି ଦିଆଯାଇଛି ଜରି ବସ୍ତା। ଘର ବାଡ଼ିରେ କଦଳୀ ଚାଷ ଜରିଆରେ ଜୀବିକାର ରାସ୍ତା ବାଛିଥିବା ପ୍ରତାପକୁ ଏଭଳି କାମରେ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ଏବଂ ପୁଅ। ପ୍ରତାପ କହନ୍ତି, ବଣିଆ କାମରୁ ଘର ଚଳାଇବା ପାଇଁ କଷ୍ଟ ହେବା ପରେ ପୁରା ପରିବାର ଏଥିରେ ଲାଗିଛୁ। ବିଭିନ୍ନ ସମସ୍ୟା ସତ୍ତ୍ୱେ ଏଥିରୁ ହଜାର ଟଙ୍କାରୁ ଅଧିକ ଆୟ ମିଳିଯାଉଛି। ବ୍ୟାଙ୍କରୁ ଋଣ ମିଳିଲେ ଚାଷକୁ ଆଉ ଟିକେ ବଢ଼ାଇ ପାରନ୍ତି ବୋଲି ସେ କହିଥିଲେ। ମୋର ବୃତ୍ତି ହେଉଛି ବଣିଆ ସୁନା କାମ କରିବା। ସୁନା ରେଟ୍ ଅଧିକା ହେବାରୁ ଆଉ କିଛି ଏମିତି ବିଶେଷ ଇନକମ୍ ହେଲାନି, ଘର ଚଳିବା ଅସୁବିଧା ହେଲା। ସେଠୁ ମୁଣ୍ଡୁ ଗୋଟେ ବର୍ଷେ ହେଲା ଗୋଟେ ଇଏ କରି ବାଇରେ ଫସଲ ଫୁସଲା କରୁଛି, କଦଳୀ ଆଉ ପାଳୁଅ କରୁଛି, ତାକୁ ନେଇକି ବାଙ୍କି ମାର୍କେଟରେ ନେଇକି ବିକାବିକି କରିକି ଭରଣ ପୋଷଣ ଟିକେ ସେମିତି ନହେଲେ କିଛି ଗୋଟେ ଇଏ ହେଉଛି ଆଉ କ'ଣ। କିଛି ଲୋନ୍ ଫୋନ୍ ଲୋନ୍ ମିଳିଲେ ଆଉ ଟିକେ ଉନ୍ନତ ଧରଣ କରନ୍ତି, ଆଉ ମାନେ କୃଷି ବିଭାଗ ଆସିକି କିଛି ଯଦି ମୋତେ ପରାମର୍ଶ ଦିଅନ୍ତି ତାହେଲେ ଉନ୍ନତ ଧରଣ ଯଦି କିଛି ହେଇପାରନ୍ତା ତାହେଲେ ହୁଅନ୍ତା। ବିଗତ ତିନି ବର୍ଷ ଧରି ପ୍ରତାପଙ୍କ ବାଡ଼ିରେ ଆରମ୍ଭ ହୋଇଛି କଦଳୀ ଚାଷ। ପ୍ରାୟ ଗଛରେ ଆସିଛି କାନ୍ଧି, କାନ୍ଧିଗୁଡ଼ିକର ଆକାର ବେଶ ଭଲ ଥିବା ମଧ୍ୟ ଦେଖିବାକୁ ମିଳୁଛି। କଦଳୀ ଗଛର ଛାଇରେ ଚାଷୀ ଲଗାଇଛନ୍ତି ପାଳୁଅ। ଧାଡ଼ି ଧାଡ଼ି ହୋଇ ଲାଗିଥିବା ପାଳୁଅ ଚାଷୀଙ୍କୁ ଅତିରିକ୍ତ ଆୟ ଦେବ। ସୁଷମା କହନ୍ତି, ଗୋଟି ପ୍ରତି କଦଳୀ ଚାରାକୁ 80 ଟଙ୍କାରେ କିଣିଛୁ। କେବେ ବନ୍ୟା ତ କେବେ ରୋଗପୋକ ମୁହଁରେ ନଷ୍ଟ ହେଉଛି ଚାଷ, ତଥାପି ଆଶା ରଖି ପୁରା ପରିବାର ଏଥିରେ ଲାଗିଛୁ। ପ୍ରତାପ ଜଣେ ପରିଶ୍ରମୀ ଲୋକ, ପରିସ୍ଥିତିରେ ପଡ଼ି ସେ ଚାଷକୁ ଆସିଥିଲେ ସୁଦ୍ଧା ଏଥିରେ ସଫଳ ହୋଇ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଥିବା କହନ୍ତି ସ୍ଥାନୀୟ ଜଣେ ବାସିନ୍ଦା ପବିତ୍ର ବେହେରା। ମୋ ସ୍ୱାମୀଙ୍କ ସାଙ୍ଗରେ ହେଉଛି ମୁଁ ଆଉ ହେଉଛି ମୋ ପୁଅ, ଏମିତି ହେଉଛି ମିଶିକି ହେଉଛି ଆମେ ହେଉଛି କଦଳୀ ଚାଷ କରୁଛୁ। 1500 ମାସକୁ ହେଲା କେତେବେଳେ ହେଉଛି ମାନେ ଲସ୍ ହେଲା, ଆଉ ଏମିତି ହେଉଛି ମାନେ ହେଉଛି। ଯଦି ସରକାରଙ୍କର ଟିକେ ସହାୟତା ହେଉଛି ମିଳନ୍ତା, ଆଉ କିଛି ଉନ୍ନତ ଧରଣର ହେଉଛି, ଆହୁରି ଚାଷ ହେଉଛି, ମିଶିକି କରିପାରନ୍ତୁ ହେଉଛି। ପରିସ୍ଥିତିରେ ପଡ଼ି ଯେତେବେଳେ ସେ ଆଗରୁ ସୁନା କାମ କରୁଥିଲେ, ଯେତେବେଳେ ତାଙ୍କର ଆଖିକି ଦେଖାଗଲାନି ଆଉ ସୁନା ରୂପାର ରେଟ୍ ବହୁତ ଚାହିଦା ବଢ଼ିଗଲା, ସେ ଅନୁସାରେ ତାଙ୍କର ରୋଜଗାର ଠିକ୍ସେ ହେଲାନି। ତେଣୁକରି ସିଏ ତାଙ୍କର ଗୋଟେ ଉତ୍ତମ ଚିନ୍ତାଧାରା ନେଇକି ନିଜ ବାଡ଼ିରେ ସେ କଦଳୀ ଚାଷ ଆଉ ପାଳୁଅ ଚାଷ ଆରମ୍ଭ କଲେ। ଜିରୋରୁ ହିରୋ ହେବା ପାଇଁ ବର୍ତ୍ତମାନ ଯାଉଛନ୍ତି, ତାଙ୍କୁ ନିହାତି ସରକାରୀ ସହାୟତା ଦରକାର। କରୋନା ଆଜି ତାଙ୍କ ସେ ପରିବାର ପୋଷଣକୁ ଏଇ ଯେଉଁ ବୃତ୍ତିକୁ କେଉଁଠି ନା କେଉଁଠି ଛଡ଼ାଇ ନେଇଛି। ତେବେ ପ୍ରତାପ ଭାଙ୍ଗି ନ ପଡ଼ି ଏବେ କଦଳୀ ଏବଂ ପାଳୁଅ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲିଛନ୍ତି। କିନ୍ତୁ ଯଦି ଆମେ ସରକାରୀ ସହାୟତା କଥା କହିବା, ତେବେ ଏପର୍ଯ୍ୟନ୍ତ ସରକାରଙ୍କର ସହାୟତା ପହଞ୍ଚି ପାରିନାହିଁ, ଯାହାଫଳରେ ଚାଷ କେଉଁଠି ନା କେଉଁଠି ବ୍ୟାଘାତ ସୃଷ୍ଟି ହେଇଛି। କେତେବେଳେ ବାତ୍ୟା ତ କେତେବେଳେ ବନ୍ୟା ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ତେବେ ଏ ସମୟରେ ଯଦି ସରକାରଙ୍କର ସହାୟତା ତାଙ୍କ ପାଖରେ ପହଞ୍ଚେ, ତେବେ ନିଶ୍ଚିନ୍ତ ଭାବରେ ଗୋଟେ ସଫଳ ଚାଷୀ ହୋଇ ଆଗକୁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ବୋଲି ପ୍ରତିକ୍ରିୟା ରଖୁଥିଲେ। କଟକ ଜିଲ୍ଲା ବାଙ୍କି ରଗଡ଼ ପଞ୍ଚାୟତରୁ କାନ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବୁଲେଟିନ୍କୁ ଏଠାକୁ ବିଦାୟ ଦିଅନ୍ତୁ, ନମସ୍କାର।